ସାଙ୍ଗମାନେ ଆପଣ ଏଠି ଦେଖୁଛନ୍ତି ଯେ ଗୋଟେ ଛୋଟ କୁକୁରଟି ଗୋଟେ ସିଂହକୁ କାମୁଡ଼ିବାକୁ ଗୋଡ଼ଉଛି। ଏଠି ଦ୍ୱିତୀୟ ଚିତ୍ରରେ ଦେଖୁଛନ୍ତି ଯେ ତାର ମାଲିକଟି କୁକୁରର ବେଲ୍ଟକୁ ଛାଡ଼ିଦେଲା, ଯାହାଫଳରେ କି କୁକୁରଟି ମନ ଉଣା କରି ପଛକୁ ବୁଲି ଯାଉଛି। ତୃତୀୟ ଚିତ୍ରରେ ଦେଖୁଛନ୍ତି ଯେ ତାର ମାଲିକ ପାଖକୁ ସେ ପଳେଇ ଆସି ମାଲିକ ଆଖିକି ଚାହୁଁଛି। କିଛି ସମୟ ପରେ ତା ମାଲିକ ତାକୁ ପୁଣି ଥରେ ତା ବେଲ୍ଟକୁ ମାଡ଼ି ବସୁଛି। ଏହାପରେ ସେ କୁକୁରଟି ପୁଣି ଥରେ ସିଂହକୁ କାମୁଡ଼ିବାକୁ ଗୋଡ଼ଉଛି। ଏଠୁ ଆମେ କ'ଣ ଶିଖିଲେ ଯେ ଯେପର୍ଯ୍ୟନ୍ତ ଯାଏ ତୁମ ପଛରେ ଜଣେ କିଏ ଥିବ ସେତେବେଳେ ଯାଏ ତୁମେ ସିଂହ ବଢ଼ି ଚାଲିବ। ଯେତେବେଳେ ତୁମ ପଛରେ ଥିବା ବ୍ୟକ୍ତି ତୁମ କାନ୍ଧରୁ ହାତ ଛାଡ଼ିଦେବ ତମେ ଏକା ହୋଇଯିବ। ସେଥିପାଇଁ